ନମସ୍କାର ଆଜି ଦଶହରା ଅଧର୍ମ ଉପରେ ଧର୍ମର ବିଜୟର ଦିନ ନାରୀ ଶକ୍ତିର ପ୍ରତିଷ୍ଠାର ଦିନ କିନ୍ତୁ ଭାବି ଦେଖିଲେ ଆମେ କ'ଣ ସତରେ ନାରୀ ସେତିକି ସମାନ ଦେଇପାରୁଛେ ଯେତିକି ସମାନ ସେ ପାଇବା କଥା ଏଇ ଦଶହରା କିଛି ଦିନ ଆମେ ନାରୀକୁ ଦେବୀ ରୂପରେ ପୂଜା କରୁଛେ କିନ୍ତୁ ବାକି ଅନ୍ୟ ସବୁଦିନ କ'ଣ ହେଉଛି প্রতিদিন খবরকগজ নিউজ চ্যানেল আপনার দেখুম কেউ না কোটি গোটে নারীটে ধর্ষণের শিকার হচ্ছে কিন্তু থাকে ভাবি দেখি সবাই ধর্ষণ শিকার হাউ নারীটে যদি প্রতিক্রিয়াশীল হে খালি কো পুরুষটে ধর্ষণ করেপরে নারীটে নদী নারীটে পুরুষকে ধর্ষণ করে তাহলে কম হব তে আজ আপন আগে যে গল্পটি পড়ে যাচ্ছি তার হল ফেরা বহির না ষষ্ঠ সতী লেখিকা পদ্মশ্রী প্রতিভা রায় মোর প্রিয় লেখিকা আল্পটি মধ্যে মোর প্রিয় পড়ে যাওয়া কে কমতি লাগে পাশবিক অত্যাচার পশু নু ମଣିଷ ଉପରେ ମଣିଷ ହିଁ କରେ କେବଳ ମଣିଷ ସମାଜକୁ ବାଦ୍ ଦେଲେ ଜୀବଜଗତର ଅନ୍ୟ କୌଣସି ପ୍ରାଣୀଙ୍କ ମଧ୍ୟରେ ପାଶବିକ ଅତ୍ୟାଚାର ଧର୍ଷଣ ଏବଂ ବଳାତ୍କାର ନାହିଁ ବୋଲି ଜୀବବିଜ୍ଞାନୀମାନେ ମତ ଦିଅନ୍ତି ଏ କ୍ଷେତ୍ରରେ ମଣିଷ ଇତର ପ୍ରାଣୀଙ୍କଠୁ ସ୍ୱତନ୍ତ୍ର ମାତ୍ର ଉନ୍ନତ କି ନା ସେ ସମ୍ପର୍କରେ ବିତର୍କ କରି ଲାଭ ନାହିଁ କାରଣ ଯଦି ବିତର୍କ ହୁଏ କେବଳ ସେହି ମଣିଷ ସମାଜ ହିଁ ଦୁଇ ପକ୍ଷ ହୋଇ ସପକ୍ଷ ଓ ବିପକ୍ଷରେ ଯୁକ୍ତି ବାଢ଼ିବ ପ୍ରାଣୀ ସମାଜ ଏ ବିତର୍କରେ ସାମିଲ ହେଉଥିଲେ ସମ୍ଭବତଃ କିଛି ନିରପେକ୍ଷ ସମାଧାନରେ ପହଞ୍ଚି ହୁଅନ୍ତା ଗଣନାଟ୍ୟ ଗଣଦୌଡ଼ ଗଣ ଆନ୍ଦୋଳନ ଗଣ ଅନଶନ ଗଣ ବିକ୍ଷୋଭ ଗଣମତଦାନ ଗଣ ବିବାହ ଇତ୍ୟାଦି ଭଳି ଏକବିଂଶ ଶତାବ୍ଦୀର ବ୍ରାହ୍ମ ମୁହୂର୍ତ୍ତରେ ଗଣଧର୍ଷଣ ଶବ୍ଦଟି ମଣିଷ ସମାଜରେ ଏକ ପ୍ରଚଳିତ ବ୍ୟବସ୍ଥାରେ ପରିଣତ ହୋଇଗଲାଣି ଏଭଳି ଏକ ଶବ୍ଦ ଆଉ ବିଶେଷ ହତଚକିତ କରୁନାହିଁ ବିଶେଷ କରି ଏହି ସହରରେ ଗଣଧର୍ଷଣ ଏକ ସ୍ୱାଭାବିକ ଘଟଣାରେ ପରିଣତ ହୋଇଛି ସହରର ସେହି ନୂତନ ଛକଟି ଧର୍ଷଣର ଏକ ମୁଖ୍ୟ କେନ୍ଦ୍ର ଭାବରେ ଖୁବ୍ ଅଳ୍ପ ଦିନ ଭିତରେ ବେଶ୍ ଖ୍ୟାତି ଅର୍ଜନ କରିସାରିଲାଣି ଅବଶ୍ୟ ଛକ ଉପରେ ଘଟଣାଟି ଅନୁଷ୍ଠିତ ହୁଏ କିନ୍ତୁ ଘଟଣାର ନାୟକମାନେ ସେହି ଛକରେ ଚକ୍କର କାଟୁଥାନ୍ତି ଓ ସୁଯୋଗ ଦେଖି ଶିକାର ଉଠାଇ ନେବାରେ ଚଳଚ୍ଚିତ୍ରର ଖଳନାୟକ ସହ ଟକ୍କର ଦେଇପାରିବେ ରାତିର ଅନ୍ଧାର ନୁହେଁ ଦିନ ଦୁଇପହରରେ ଏଭଳି ଦୁଇଟି ଘଟଣା ନିକଟ ଅତୀତରେ ସମସ୍ତଙ୍କ ଆଖି ସାମ୍ନାରେ ଘଟିଥିଲେ ମାତ୍ର କେହି କିଛି କରିପାରିଲେ ନାହିଁ ଭକୁଆ ହୋଇ ଚାହିଁ ରହିଲେ ଅବଶ୍ୟ ଅନ୍ତର ଭିତରେ ହାଏ ହାଏ କଲେ ମାତ୍ର କାର୍ଯ୍ୟରେ ଅର୍ଥର୍ବ ୟାର ମାନେ ନୁହେଁ ଯେ ସେମାନେ ଏପରି ଘଟଣାକୁ ଅନୁମୋଦନ କରୁଛନ୍ତି ବା ଉତ୍ସାହିତ କରୁଛନ୍ତି ପ୍ରତିକାରର କିଛି ବାଟ ପାଉନାହାନ୍ତି ବୋଲି ନିର୍ଲିପ୍ତ ନିଷ୍କ୍ରିୟ ରହିବାକୁ ବାଧ୍ୟ ହେଉଛନ୍ତି ନିଜ ଉପରକୁ କଥାଟା ନ ଆସିବା ଯାଏଁ କେହି ଏଭଳି ଘଟଣାରେ ଉଁ କି ଚୁଁ କହିବାକୁ ଉଚିତ ଓ ନିରାପଦ ମଣୁନାହାନ୍ତି ଯାହା ତଣ୍ଟିରେ ମାଛ କଣ୍ଟା ଲାଗେ ସେ ହିଁ ଗଳାଖଙ୍କାର ମାରେ ଦେଖିଲା ଲୋକ କାହିଁକି ବା ଗଳାଖଙ୍କାର ମାରିବ ଯେଉଁଦିନ ପ୍ରତ୍ୟକ୍ଷ ଦିବା ଲୋକରେ ସେ ଝିଅଟାକୁ ମୋଟର ସାଇକେଲରେ ଦୁଇଟା ଟୋକା ଉଠାଇନେଲେ ଓ ଝିଅଟା ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କଲା ସେଦିନ ସାରା ସହର ବଧିର ପାଲଟିଗଲା ପୋଲିସ ପାଖରେ ଝିଅଟି ଯେତେବେଳେ ଫେରାର ହେଲା ଓ ଝିଅଟିର ଯେତେବେଳେ ବିଚାର ଚାଲିଲା ସେତେବେଳେ ସାରା ସହର ଅନ୍ଧ ଓ ମୁକ ପାଲଟିଗଲା দেখা হাৰি ক'লে আমি কিছু দেখিনো শুনিব লোক ক'লে ঝিয়টিৰ বল চিতকাৰ আমি শুনিনো সাক্ষ্য প্ৰমাণ অভাৱৰ আশাইী মানে নিৰ্দোষৰে খলছ হৈগলে শেষক ঝিয়টা হি বদনা হৈগলা কেলে যাটো হবাৰ হ'ল আ কথা নুহে ডাকি বজাই কোৰ্ট কচেৰী কৰি অযথা নিজে বদনাম হোৱা সাৰ হ'ল এবে ঝিয়টা ক' মুখেৰে দাণ্ডৰে বাট চলিব ভৱিষ্যতৰ বুলি তাৰ ৰহিলা কণ দ্বিতীয় ঘটনাৰে অভিযুক্ত আশাই মানে দোষী সাব্যস্ত হলে সজা ভোগিলে ଝିଅଟି ଭାବିଲା ସେ ଗଡ଼ ଜିତିଲା ଭବିଷ୍ୟତର ନାରୀ ସମାଜ ପାଇଁ ଏକ ଦୃଷ୍ଟାନ୍ତ ତିଆରି କଲା ଏଣିକି ଏଭଳି ଘଟଣାକୁ ଲଜ୍ଜାବଶତ ଅଣ୍ଟିରେ ନ ପୁରାଇ କୋର୍ଟ କଚେରୀକୁ ଆଣିବାକୁ ଝିଅମାନେ ପଛଘୁଞ୍ଚା ଦେବେ ନାହିଁ ଭାବିଥିଲା ସମାଜ ତା ବେଗରେ ଫୁଲମାଳ ପକାଇବ ତାକୁ ବିଜୟ ଅଭିନନ୍ଦନ ଜଣାଇବ ମାତ୍ର ସମାଜ ତାକୁ ଏମିତି ତୀର୍ଯ୍ୟକ ଦୃଷ୍ଟିରେ ଚାହିଁଲା ଯେ ଝିଅଟି ସନ୍ଦେହରେ ପଡ଼ିଯାଇ ଭାବିଲା ପାପି କିଏ ଦୁର୍ବୃତ୍ତ ନା କ୍ଷତିଗ୍ରସ୍ତ ଝିଅଟିର ଭବିଷ୍ୟତ ବୋଲି ଆଉ କିଛି ନାହିଁ ଏକଥା ସମାଜ ବହୁ ଭାବରେ ଜଣାଇଦେଲା ଅର୍ଥାତ୍ ଯଦି ତୁମେ ବଳାତ୍କାରର ଶିକାର ହେଲ ତେବେ ତୁମର ଭବିଷ୍ୟତ ଗଲା କୋର୍ଟ କଚେରୀ କରି ଦୋଷୀ ପାଇଁ ଦଣ୍ଡବ୍ୟବସ୍ଥା କରାଗଲା ମାତ୍ର ସମାଜର ଦଣ୍ଡବ୍ୟବସ୍ଥାରୁ ତୁମେ ଆଉ ମୁକୁଳି ପାରୁନ ଶରୀରର ପୋଡ଼ା ଦାଗ ଭଳି ବଳାତ୍କାରର କଳଙ୍କ ନିଆରା ନୁହେଁ ଯେ ଜଳିଲା ତାର ଝିଅଟିର ପ୍ରେମିକ ବିଚରା ନିରୂପାୟ ତା'ର ପ୍ରେମ ସଚ୍ଚା ମାତ୍ର ଏପରି ନାରକୀୟ ଘଟଣା ପରେ ସେ କେମିତି ବା ଝିଅଟିକୁ ପ୍ରେମ କରିପାରିବ ଅଗତ୍ୟା ସେ ଝିଅଟିକୁ ଦୟାକଲା ସହାନୁଭୂତିରେ କୃତାର୍ଥ କରି ନିଜେ ବ୍ୟର୍ଥପ୍ରେମର ଜଳାରେ ଜୀବନସାରା ଜଳିଲା ଓ କର୍ମ ଆଦରି ନିଜ ସଂସାର ବାନ୍ଧିଲା ଏପରି ଅବସ୍ଥାରେ ସ୍ଥିତିପ୍ରଜ୍ଞ ଋଷି ଗୌତମ ମଧ୍ୟ ପ୍ରାଣପ୍ରିୟା ପତ୍ନୀ ଅହଲ୍ୟାଙ୍କୁ ପ୍ରେମ ବଦଳରେ ଅଭିଶାପ ଦେଇଥିଲେ ପତ୍ନୀଗତ ପ୍ରାଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଅମୂଳକ ସନ୍ଦେହ ଅବଶତଃ ସତୀ ସୀତାଙ୍କୁ ଗର୍ଭବତୀ ଅବସ୍ଥାରେ ଘୋର ଅରଣ୍ୟରେ ନିଃସହାୟ ଅବସ୍ଥାରେ ତ୍ୟାଗ କରିଥିଲେ ବୈଦିକ ସଭ୍ୟତା ଉପରେ ଦଣ୍ଡାୟ ମାନେ ଆମର ସମାଜ ମହାଭାରତୀୟ ମୂଲ୍ୟବୋଧ ଓ ପରମ୍ପରାଠୁ ଅନେକ ଭାବରେ ଦୂରେଇ ଯାଇଥିଲେ ମଧ୍ୟ ଏମିତି କେତେକ ବିଷୟରେ ଆମ ସମାଜ ଅବାଞ୍ଚିତ ମୂଲ୍ୟବୋଧକୁ ସମ୍ମାନ ଦେଇ ବୈଦିକ ପରମ୍ପରା ବଜାୟ ରଖିପାରିଛି ସେହି କାରଣରୁ ଭାରତ ଏବେ ମଧ୍ୟ ଭାରତ ହୋଇ ରହିଛି ବୋଲି କେତେକ ପରମ୍ପରାବାଦୀ ଦାବି କରନ୍ତି ବିବାହର ଆଉ ପ୍ରଶ୍ନ ନାହିଁ ତେଣୁ ଅନ୍ନସଂସ୍ଥାନ ପାଇଁ କିଛି ଗୋଟାଏ ବୃତ୍ତି ଅବଲମ୍ବନ କରିବାକୁ ପଡ଼ିବ କିନ୍ତୁ ଧର୍ଷଣ ଗନ୍ଧଟା ସବୁଠି ତୁମକୁ ଘୃଣା ଅସ୍ପୃଶ୍ୟ ନିନ୍ଦିତା କରି ରଖିବ ତୁମେ ନିଜର ଅନ୍ତର୍ନିହିତ ଶକ୍ତିକୁ ହତ୍ୟା କରିବାକୁ ବାଧ୍ୟ କେହି କେହି ଆତ୍ମହତ୍ୟା କରିବାକୁ ଶ୍ରେୟ ମଣନ୍ତି ଏ କ୍ଷେତ୍ରରେ ସମାଜର ଧ୍ୱଜଧାରୀମାନେ କହିପାରନ୍ତି ଯେ ଧର୍ଷଣ ସମସ୍ୟାର ସମାଧାନ ପାଇଁ ଆତ୍ମହତ୍ୟା ପ୍ରକୃଷ୍ଟ ପନ୍ଥା ଯେପରିକି ବିଧବା ସମସ୍ୟାର ସମାଧାନ ପାଇଁ ପତ୍ନୀ ଦାହ ପ୍ରକୃଷ୍ଟ ପନ୍ଥା ବୋଲି ଏବେ ମଧ୍ୟ ବହୁ ଶାସ୍ତ୍ରଜ୍ଞ ମତ ଦିଅନ୍ତି କିନ୍ତୁ ସୁରେଖା ଏ କ୍ଷେତ୍ରରେ ଆତ୍ମହତ୍ୟା କଥା ଇ ଚିନ୍ତା କରିନି ସେ କେବଳ ବଞ୍ଚିବା କଥା ହିଁ ଚିନ୍ତା କରୁଥିଲା ଯେଉଁ ଅଫିସରେ ସେ ଚାକିରି କଲା ସେଠି ତା ଚାରିପଟେ ମୃଦୁ ଗୁଞ୍ଜରଣ ସୃଷ୍ଟି ହେଲା ଏ ଧର୍ଷିତା ଏ ଧର୍ଷିତା ତା' ସହ ଖୋଲା ମନରେ କେହି ମିଶନ୍ତି ନାହିଁ ଯେମିତି ସେ ନର୍କରୁ ଉଠି ଆସିଛି ଓ ତା' ଦେହସାରା ପୋକ ସାଲୁବାଲୁ ଆବର୍ଜନା ବାଲୁବାଲୁ ଅଥଚ ସୁରେଖା ଜାଣେ ତା' ଅଫିସରେ କେତେକ ସଫା ପୋଷାକ ଧରି ବ୍ୟକ୍ତି ଅଛନ୍ତି ଯେଉଁମାନେ ଏଭଳି କାଣ୍ଡ ନିର୍ଦ୍ଦ୍ୱନ୍ଦରେ କରିପାରନ୍ତି ସୁରେଖା ନ୍ୟାୟାଳୟରୁ ନ୍ୟାୟ ପାଇଲା ମାତ୍ର ସାମାଜିକ ନ୍ୟାୟ ଓ ଅଧିକାର ତାକୁ ମିଳିଲା ନାହିଁ ଏଥିପାଇଁ ସେ ସ୍ଵେଚ୍ଛାସେବୀ ମହିଳା ମଙ୍ଗଳ ଅନୁଷ୍ଠାନ ଓ ମାନବିକ ଅଧିକାର ସୁରକ୍ଷା ସମିତିମାନଙ୍କର ଦ୍ୱାରସ୍ଥ ହୋଇଥିଲା ସେମାନେ ମିଳିତ ଭାବରେ ଏହାର ପ୍ରତିବାଦ କରି ଗଣ ବିକ୍ଷୋଭ କରିଥିଲେ ଏ କ୍ଷେତ୍ରରେ ଜଣେ ବିଜ୍ଞ ସମାଜପତି କହିଥିଲେ ଯେ ଜଣେ ସ୍ତ୍ରୀ ଯଦି ଧର୍ଷିତ ହୁଏ ତେବେ ତା'ର ମାନବିକ ଅଧିକାର କ୍ଷୁର୍ଣ୍ଣ ହୁଏ ନାହିଁ କାରଣ ଛାଡ଼ପତ୍ର ଯୋଗୁଁ କ୍ଷତିପୂରଣ ଯୌତୁକ ନିରୋଧ ଆଇନ ନାରୀର ପୈତୃକ ସମ୍ପତ୍ତିର ଅଧିକାର ଶିକ୍ଷା ଏବଂ ଚାକିରୀ କ୍ଷେତ୍ରରେ ମହିଳାମାନଙ୍କ ପାଇଁ ସରକାରଙ୍କ ସ୍ୱତନ୍ତ୍ର ସୁବିଧା ଓ ସଂରକ୍ଷଣ ନୀତି ଇତ୍ୟାଦି ସୁବିଧାରୁ ସେ ବଞ୍ଚିତ ହୁଏନି ତେଣୁ ମାନବିକ ଅଧିକାର ସୁରକ୍ଷା ସଂଗଠନମାନେ ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରି ଦେଶରେ ଅଯଥା ଅଶାନ୍ତ ପରିସ୍ଥିତି ସୃଷ୍ଟି କରୁଛନ୍ତି ଶାନ୍ତିଭାଗୀୟ ଅଭିଯ ଅଭିଯୋଗରେ ଆଇନ ତାଙ୍କ ପ୍ରତି ଦଣ୍ଡବିଧାନ କରିବା ଉଚିତ ଯୁକ୍ତି ଅକାଟ୍ୟ ସମିତିମାନେ ଅବଶେଷରେ ନିରସ୍ତ୍ର ହୋଇଥିଲେ ନାରୀ ଉପରେ ପାଶବିକ ଅତ୍ୟାଚାର ଦ୍ୱାରା ତା'ର ମାନବିକ ଅଧିକାର ପ୍ରକୃତରେ କ୍ଷୁର୍ଣ୍ଣ ହେଉଛି କି ଏମିତି ଏକ ବିଷୟକୁ ନେଇ କେତେକ ସମାଜ ବିଜ୍ଞାନୀ ଗବେଷଣାର ଖୋରାକ ପାଇଗଲେ ଓ ତଥ୍ୟ ସଂଗ୍ରହ ପାଇଁ ଧର୍ଷିତା ମହିଳାମାନଙ୍କୁ ଖୋଜି ବୁଲିଲେ ଯେକୌଣସି ଗବେଷଣା ହେଉ ତଥ୍ୟ ଦାନକାରୀଙ୍କ ସଂଖ୍ୟା ଯେତେ ଅଧିକ ହୁଏ ଗବେଷଣାର ଫଳାଫଳ ସେତେ ନିର୍ଭୁଲ ଓ ସତ୍ୟର ନିକଟତମ ହୁଏ ତେଣୁ ସେହି ଦୃଷ୍ଟିରୁ ଧର୍ଷିତା ମହିଳାଙ୍କ ସଂଖ୍ୟା ଏ ସହରରେ ଯଥେଷ୍ଟ ହେଉନଥିବାରୁ ସହରୁ ସହରାନ୍ତର ଭ୍ରମଣ କରି ତଥ୍ୟ ସଂଗ୍ରହରେ ଲାଗିଗଲେ ଓ ପ୍ରତିଦିନ ସମ୍ବାଦପତ୍ରରେ ଧର୍ଷଣ ସମ୍ବାଦ ନିଷ୍ଠାର ସହ ଖୋଜିବାକୁ ଲାଗିଲେ କିନ୍ତୁ ସୁରେଖାର ଅବସ୍ଥା ଏହା ଦ୍ୱାରା କୌଣସି ମୋତେ ସୁଧୁରିଲା ନାହିଁ ସୁରେଖାର ଭାଗ୍ୟରେ ନିନ୍ଦା ଅପବାଦ ଘୃଣା ବ୍ୟତୀତ ଆଉ କିଛି ନଥିଲା କିନ୍ତୁ ସୁରେଖା ଭାଙ୍ଗି ପଡ଼ିଲା ନାହିଁ ସେ କୋର୍ଟ କଚେରୀ କରି ଜିତିଛି ଏବଂ ପାପୀମାନଙ୍କୁ ଦଣ୍ଡ ଦିଆ ହୋଇପାରିଛି ବୋଲି ଗର୍ବରେ ବାଟ ଚାଲେ କିନ୍ତୁ ଗୋଟିଏ ଅଫିସରେ ସେ ବେଶିଦିନ ରହିପାରେ ନାହିଁ ଦୁର୍ଭାଗ୍ୟବଶତଃ ସେଥିରେ ଗଣଧର୍ଷଣର ଶିକାର ହୋଇଥିଲା ବୋଲି ସେମାନେ ନିର୍ଦ୍ଦ୍ୱନ୍ଦ୍ୱରେ ତାକୁ ଘୃଣା କରନ୍ତି ଥୋକେ ଦୟା କରନ୍ତି ଥୋକେ ଗଣଭୋଗ୍ୟ ହୋଇପାରେ ଏମିତି ଏକ ଇଙ୍ଗିତ ତାକୁ ଚତୁର୍ଦ୍ଦିଗରୁ ଚାପି ଧରେ ଥୋକେ ତାକୁ ଘୃଣା କରନ୍ତି ଥୋକେ ଦୟା କରନ୍ତି ଥୋକେ ତାକୁ ଥଟ୍ଟା ପରିହାସ ଓ ସୁଲଭ ଆମୋଦର ବନ୍ଧୁ ମନେ କରନ୍ତି ଥୋକେ ଦୟା କରନ୍ତି ଥୋକେ ତାକୁ ଥଟ୍ଟା ପରିହାସ ଏବଂ ସୁଲଭ ଆମୋଦର ବସ୍ତୁ ବୋଲି ମନେ କରନ୍ତି ଅବଶେଷରେ ସୁରେଖା ସେ ବୃତ୍ତିଟି ଛାଡ଼ି ଅନ୍ୟ ବୃତ୍ତି ଖୋଜେ ସୁରରେଖାର ଦୁର୍ଭାଗ୍ୟରେ ଦୟାପରବଶ ହୋଇ ଜଣେ ସନ୍ଥ ସୌଭାଗ୍ୟବଶତ ସୁରକ୍ଷାକୁ ଏକ ମହିଳା ଯୋଗାସନ ଶିକ୍ଷା କେନ୍ଦ୍ରର ପରିଚାରିକା ଭାବରେ ନିଯୁକ୍ତି ଦେଇଛନ୍ତି ପ୍ରତିଦିନ ସନ୍ଧ୍ୟାରେ ଯୋଗାଭ୍ୟାସ ଶେଷ କରି ସୁରକ୍ଷା ସହ ଅଳ୍ପ ବୟସ୍କା କିଶୋରୀ ଓ ତରୁଣୀମାନେ ଘରକୁ ଲେଉଟନ୍ତି ସେହି କୁଖ୍ୟାତ କଳଙ୍କିତ ଛକଟି ସୁରକ୍ଷା ଘାବେରେ ହୋଇଯାଏ ନିଜ ପାଇଁ ନୁହେଁ ନିଜ ଦାୟିତ୍ୱରେ ଥିବା ତରୁଣୀମାନଙ୍କ ପାଇଁ ଯଦି ପାଷଣ୍ଡମାନେ ଏମାନଙ୍କ ଭିତରୁ କାହାକୁ ଟେକିନେବେ ତେବେ ସୁରକ୍ଷା ସେମାନଙ୍କୁ କେମିତି ରକ୍ଷା କରିବ ସୁରକ୍ଷା ଖାଲି ବାହାକୁ ବତା ନଚେତ୍ ସୁରେଖାର ଶକ୍ତି ସେହି ବର୍ବରମାନଙ୍କ ମିଳିତ ଶକ୍ତି ଆଗରେ କିଛି ନୁହେଁ ହଁ ଏ କଥା ସତ ଯେ ସୁରେଖା ସେମାନଙ୍କୁ କୋର୍ଟ କଚେରୀ ଦେଖାଇବ କିନ୍ତୁ କ୍ଷତିଗ୍ରସ୍ତ ତରଣୀମାନଙ୍କର ଭବିଷ୍ୟତକୁ ସମାଜ କବଳରୁ ରକ୍ଷା କରିପାରିବ ନାହିଁ ସୁରେଖା ପରି ସେମାନଙ୍କ ଭବିଷ୍ୟତ ମଧ୍ୟ ଅତୀତ ପାଲଟିଯିବ ଯେଉଁମାନେ ଏଭଳି କାଣ୍ଡ କରନ୍ତି ସେମାନେ ସମସ୍ତେ ମଣିଷ ସମାଜର ବାସିନ୍ଦା ବଣ ଜଙ୍ଗଲର ପଶୁ ନୁହନ୍ତି କାହାର ପୁଅ କାହାର ଭାଇ କାହାର ବନ୍ଧୁ କୁଟୁମ୍ବ ସେମାନେ ନିଶ୍ଚିନ୍ତ ଭାବରେ ନିଜ ମା'କୁ ଭକ୍ତି କରନ୍ତି ଭଉଣୀକୁ ସ୍ନେହ କରନ୍ତି ବାନ୍ଧବୀକୁ ଭଲ ପାଆନ୍ତି ଏବଂ ପ୍ରେୟସୀକୁ ପ୍ରେମ କରନ୍ତି ସେମାନଙ୍କ ମା' ଭଉଣୀ ବାନ୍ଧବୀ ବା ପ୍ରେମିକା ଉପରେ ଏଭଳି ନାରକୀୟ ଘଟଣା ଘଟିଲେ ସେମାନେ ନିଶ୍ଚିନ୍ତ ଭାବେ ମର୍ମାହତ ହେବେ ତା ସତ୍ତ୍ୱେ ସେମାନେ ଅନ୍ୟ ଲୋକର ମା' ଭଉଣୀଙ୍କ ମାନଙ୍କ ଉପରେ ଏଭଳି ଘୃଣାକାଣ୍ଡ ଘଟାଇଥାନ୍ତି কাহি মন বেলে পশুপাল এই কাহীৰ উত্তৰ এই কাহিৰা সমাধান সুৰেখা হাতৰ নাই সুৰেখা কেৱল নিজৰ তাৰ দায়িত্বৰে যা আ ঝিয়ৰ সুৰক্ষা দায়িত্বটি তুলাই পাৰিলে এমি অনেক অবাঞ্চিত কাহীৰ উত্তৰ তাক খোজি পঢ়িব পাৰ্টা নাই তাৰপিছত সুৰেখাৰ আজপাই দৰ ভয় নাই তাৰ যি কলংৰ ছাপ বছি তাও গোটেই ছাপ বসিলে তাৰ কিছু ক্ষতি হ'ব নাই বুলি এই সমাজ ফুচুচ গুঞ্জুৰি থাকে তাৰ হৃদয় পাখেৰে সতের কোন এই ঘটনার পুনরাবৃত্তি সুরক্ষার কিছু ক্ষতি হব না যে থাক হাবুড়ে পড়ে বঞ্চি থাকে সে আউথে বাঘ হাবুড় পড়ি প্রাণ পারে, মাত্র তার কোন কিছু কষ্ট হুয়ে না শরীর কোণ আউথরে রক্তক্ষরিত হুয়ে না সে কোথাও পুনর্বার বিক্ষত হু না সে ক্ষেত শুখিগলে আউ নূর দাগ সৃষ্টি হে না এই প্রকার ঘটনা তো কেবল শরীরকে ক্ষতবিক্ষ না নাই প্রাণক ক্ষতবিক্ষত করে। আত্ম করে রক্তাক্ত তেবে সেই নিজৰ সুৰক্ষা দেখিব নাহি কাংকি সেইদিনৰ ঘটনা সুৰক্ষা কণ ভুপাৰিব আশায়ী মানে ফাঁচী খুণ্টৰে ঝুলিলে সুৰেখাৰ মনৰু আত্ম আৰু স্মৃতিৰ সেই ক্ষেতচিহ্ন পোচি পাৰিব নাহি সুৰক্ষাৰ চেতনাৰে স্বপ্নৰে সেই বিভৎসলীলা দৃশ্য হুৰে অনুভূত হু সুৰক্ষাৰ প্ৰতিটো যুবকোশ ঘৃণাৰে চিহৰি উঠে প্ৰতিশোধৰ আক্ৰোশৰে উত্তপ্ত হৈ যায় ক্ৰোধৰে বিস্ফাৰিত হু প্ৰাণতন্ত্ৰ বজ্ৰহংকাৰ শুভে আত্মাৰে হোটাশান জে মাত্ৰ ନିଷ୍ଫଳ ଆକ୍ରୋଶର ମୂଲ୍ୟ କ'ଣ ଅସହାୟତା ଅପ୍ରସନ୍ନତା ପରାଜୟ ଓ ଗ୍ଳାନୀରେ ମ୍ରିୟମାଣ ହେବା ହିଁ ସାର ହୁଏ ବେଳେବେଳେ ସୁରକ୍ଷା କାମନା କରେ ତାହା ଜୀବନରେ ପରମ କାରଣୀଙ୍କ ରାମଙ୍କର ଆବିର୍ଭାବ ନହେଲେ ନ ହେଉ ପଛକେ କଠୋର ନୀତିନିଷ୍ଠ ଯେଉଁ କେଉଁ ଗୌତମ ଋଷିଙ୍କ ଅଭିଶାପ ବଳରେ ଯଦି ସୁରକ୍ଷା ଲୋକଲୋଚନରୁ ଅଦୃଶ୍ୟ ହୋଇ ରହନ୍ତା ବାୟୁଭକ୍ଷଣ କରି ବଞ୍ଚନ୍ତା ଜଳ ନିର୍ବେଦ ପାଲଟି ଯାଆନ୍ତା ତେବେ ସୁରକ୍ଷା ପାପମୁକ୍ତ ନହେଉ ନହେଉ ପଛକେ ଚିନ୍ତାମୁକ୍ତ ହୋଇ ବଞ୍ଚନ୍ତା ଲଜ୍ଜା ପରିହାସ ନିନ୍ଦାମୁକ୍ତ ହୋଇ ବଞ୍ଚିପାରନ୍ତା ଜଗତ ତା ସମ୍ପର୍କରେ କ'ଣ କହୁଛି ତା'ର କର୍ଣ୍ଣଗୋଚର ହୁଅନ୍ତା ନାହିଁ ଜୀବନ ବଞ୍ଚାଇବା ପାଇଁ ତାକୁ କିଛି ଜୀବିକାରେ ଆଶ୍ରୟ ନେବାକୁ ମଧ୍ୟ ପଡ଼ନ୍ତା ନାହିଁ ସମାଜର କଟାକ୍ଷ ତାକୁ ପ୍ରତି ମୁହୂର୍ତ୍ତରେ କ୍ଷତାକ୍ତ କରନ୍ତେ ନାହିଁ ସେ ନିଜ ପାପର ହିସାବ ନିକାଶ ଏକାଏକେ କରନ୍ତା ଏବଂ ନିଜର କିଛି ପାପ ଓ ଦୋଷ ନାହିଁ ବୋଲି ଅନୁଭବ କରି ନିଜ ଭିତରର ପାପବୋଧରୁ ମୁକ୍ତି ହୋଇଯାଆନ୍ତା ବୋଧହୁଏ ଗୌତମ ଋଷି ସମାଜର ଏହି ନିଷ୍ଠୁରତାକୁ ହୃଦୟଙ୍ଗମ କରି ଅହଲ୍ୟାକୁ ଜ ନିବେଦ କରି ଦେଇଥିଲେ ସମାଜର ଦୃଷ୍ଟି ଅନ୍ତରାଳରେ ରହିବା ପାଇଁ ଆଦେଶ ଦେଇଥିଲେ କେତେ ଅନୁଭବୀ ଥିଲେ ମହର୍ଷି ଗୌତମ ମାତ୍ର ସୁରେଖାର ଜୀବନରେ ନା ରାମଙ୍କର ଆବିର୍ଭାବ ହୁଏ ନା ଗୌତମଙ୍କର ସୁରେଖା ଜାଣେ ସେ କିଛି ପାପ କରିନାହିଁ ତେଣୁ ତାକୁ ଅଭିଶାପ ଦେବା ପାଇଁ ଗୌତମ ଋଷି ନାହାନ୍ତି ତେଣୁ ସାପ ମୁକ୍ତି ପାଇଁ ତା ଜୀବନରେ ରାମ ମଧ୍ୟ ଅବତୀରିତ କରିବେ ନାହିଁ କିନ୍ତୁ ସେ ପାପ ନ କରି ମଧ୍ୟ কলঙ্ পসরা মুন্ড কী বুলু থাকে সুরখা ভাবি ভাবি বিমুড় হয়ে যায় পাপকার্য ঘটাইছেন পাশাণ্ড মানে কলঙ্ক সুরখার এ কি প্রকার সমাজ কি প্রকার সমাজনীতি কি প্রকার সংস্কার এ সংস্কার চের এতে গহির যাইছি যে সুরেখা একা একতার মূলোৎপাটন করা সম্ভব নুহে তেমনি সুরখা করি কনিষ এপরি এক শক্তি নিয়ে জন্মি যে যেতবে সেপূর্ণ অসহায় হয়ে যায় তাকে কিছু না কিছু রাস্তা দেখি যায় ସୁରେଖାକୁ ଗୋଟାଏ ରାସ୍ତା ଦିଶୁଛି ମାତ୍ର ବଡ଼ ଅସ୍ପଷ୍ଟ ଏବଂ ଝାପ୍ସୁଆ ସେ ରାସ୍ତା ମନ୍ଦିରକୁ ନୁହେଁ ନର୍କକୁ ମଧ୍ୟ ନୁହେଁ ଏହି ମର୍ତ୍ତ୍ୟମଣ୍ଡଳ ଭିତରେ ଗୋଟାଏ ରାସ୍ତା ସେହି ରାସ୍ତାରେ ପାଦରେଖି ଯଦି ପାଷାଣ୍ଡମାନଙ୍କୁ ସାଧ୍ୟ କରିହୁଏ ତେବା ଅନ୍ୟ ସୁରକ୍ଷାମାନଙ୍କର ଭବିଷ୍ୟତ ନିରଙ୍କୁଶ ହୋଇପାରେ ମାତ୍ର ସୁରେଖା ପାରିବ ତ ସେ ରାସ୍ତାରେ ଚାଲି ହଁ ଚାଲିବାକୁ ବାଧ୍ୟ ଯେହେତୁ ତା ସାମ୍ନାରେ ଆଉ କିଛି ରାସ୍ତା ନାହିଁ ସୁରେଖା ଦିନ ଶେଷରେ ଯୋଗ ଶିକ୍ଷା କେନ୍ଦ୍ରର ଛାତ୍ରୀମାନଙ୍କୁ ଧରି ଗୋଟାଏ ବିପରୀତ ରାସ୍ତା ଧରି ଯାହାସ କରିବା ପାଇଁ ସ୍ଥିର କଲା ହୋଇପାରେ ରାସ୍ତାଟା ବୁଲାଣି ତଥାପି ପାଷାଣ୍ଡମାନେ ସେ ରାସ୍ତାରେ ଭେଟ ପଡ଼ିବାର ସମ୍ଭାବନା ନାହିଁ କିନ୍ତୁ ସୁରକ୍ଷାର ସବୁ କଳ୍ପନା ଜଳ୍ପନାକୁ ପଣ୍ଡ କରି ଦୁର୍ବୃତ୍ତମାନେ ସେ ରାସ୍ତାରେ ମଧ୍ୟ ଅଶ୍ଳୀଳ ଇଙ୍ଗିତ ଦେଇ ପଥରୋଧ କଲେ ସେହି ନୂତନ ରାସ୍ତାର ଅଭିନବ ଛକ ମୁଣ୍ଡରେ ସୁରକ୍ଷା ତାର ସାଥୀମାନଙ୍କ ସହ ଶଙ୍ଖି ଯାଉଥିଲା ସେମାନଙ୍କ ଚକ୍ଷୁରେ ଲାଳସା ଅଶ୍ଳୀଳ ବାସନା ବିଭୀଷ କ୍ଷୁଧା ଏବଂ ପାଶବିକତା ସୁରେଖାକୁ ଉତ୍ତ୍ୟକ୍ତ କରୁଥିଲା ସୁରେଖା ଛକର ଦୋକାନୀମାନଙ୍କ ପାଖରେ ଆପତ୍ତି କଲା ଛକର ମୁରଈମାନଙ୍କ ପାଖରେ ଆପତ୍ତି କଲା ଛକର ଫାଣ୍ଡିରେ ଫେରାଦ ହେଲା ମାତ୍ର ସମସ୍ତେ ନିଷ୍କ୍ରିୟ କାହାରି ବ୍ୟକ୍ତି ସ୍ୱାଧୀନତା ଉପରେ ହସ୍ତକ୍ଷେପ କରାଯାଇ ନପାରେ ଯେପର୍ଯ୍ୟନ୍ତ ଜଣେ ହତ୍ୟାକାଣ୍ଡ ନ ଘଟାଇଛି ତାକୁ ଖୁଣି ବୋଲି ଗିରଫ କରାଯାଇ ନପାରେ ସେମାନେ କ'ଣ ଯୋଜନା କରୁଛନ୍ତି ସେ କଥା ସୁରକ୍ଷା ଜାଣିଲା କେମିତି ସୁରେଖା କ'ଣ ସର୍ବଜ୍ଞ ସେମାନେ ହସୁଛନ୍ତି ସିନେମା ଗୀତ ଗାଉଛନ୍ତି କ'ଣ ସବୁ ଡାଇଲଗ୍ ଛାଡ଼ୁଛନ୍ତି ସୁରେଖାର କ'ଣ ଗଲା ସୁରେଖା କାହିଁକି ଭାବୁଛି ଯେ ସଂସାରରେ ଯେତେ ହାସ୍ୟ ପରିହାସ ଇଙ୍ଗିତ ସଙ୍ଗୀତ ସବୁ ତାକୁ ହିଁ କେନ୍ଦ୍ର କରି ଘଟି ସାରିଛି ବୋଲି ସୁରେଖାର ମନ ବାସ୍ତବରେ ଅସୁସ୍ଥ ହୋଇପଡ଼ିଛି ସେ ହୁଏତ ଅବଚେତନାରେ ଚାହୁଁଛି ଯେ ତା' ଉପରେ ଅବାଜ୍ତ ଘଟଣାମାନ ପୁନର୍ବାର ଘଟିତ ହେଉ ତେଣୁ ତାକୁ ସାରା ପୃଥିବୀ ଅଶ୍ଳୀଳ ମନେ ହେଉଛି ସୁରେଖାର ବା ଦୋଷ କ'ଣ ତା'ପରେ ଯେଉଁ ଘଟଣା ଘଟିଯାଇଛି ସେଥିରେ ଯେକୌଣସି ଝିଅ ସୁସ୍ଥ ମସ୍ଜିଦ୍କରେ ରହିପାରନ୍ତା ନାହିଁ ସୁରେଖାର ଚିକିତ୍ସା ଆବଶ୍ୟକ ସୁରକ୍ଷା ଭଳି ଝିଅମାନଙ୍କର ସ୍ଥାନ ମାନସିକ ଚିକିତ୍ସାଳୟରେ ନଚେତ୍ ପତିତାଳୟରେ ମାତ୍ର ସୁରକ୍ଷା ଜାଣେ ସେ ପତିତା ନୁହେଁ କିମ୍ବା ଅସୁସ୍ଥ ନୁହେଁ ସେ ନିଜର ଅବଚେତନକୁ ଜଳ ଜଳ ଦେଖିପାରେ ସେ ଜାଣେ ସମାଜ ଅସୁସ୍ଥ ହୋଇପଡ଼ିଛି ଅସୁସ୍ଥତା ଭୋଗୁଛି ଏହି ସହର ତାର ରାସ୍ତାଘାଟ ମନ୍ଦିର ସ୍କୁଲ ଛକ ତିନି ତୁଣ୍ଡରେ ଛେଳି କୁକୁର ହୋଇପାରେ ମାତ୍ର ସୁରକ୍ଷା ନିଜ ମନର ଭାରସାମ୍ୟ ହରାଇନାହିଁ ସେ ରାସ୍ତା ଖୋଜି ଚାଲିଛି ଏବଂ ଦୃଢ଼ ପ୍ରତିଜ୍ଞ ଯେ ଦିନେ ନା ଦିନେ ସମାଜର ଏହି ଅସୁସ୍ଥ ଜୀବଗୁଡ଼ାଙ୍କୁ ଠିକଣା ଔଷଧ ଦେବ ସଞ୍ଜ ସଞ୍ଜ ସେହି ଅସୁସ୍ଥ ଛକ ମେଘଢଙ୍କା ଆକାଶ ଚୋରଗ୍ରସ୍ତ ରୋଗୀ ପରି ଶୀତଳ ପବନରେ ଶିହରିତ ଗଛ ଉର୍ଚ୍ଚ ରାତି ନୁହେଁ ମେଘ ଅନ୍ଧାର ମେଘରେ ଆକାଶ ଛାତିଚିରି ପହଁରିଗଲା ଜଳନ୍ତା ସାପ ପରି ବିଜୁଳି ଘଡ଼ଘଡ଼ିର ପ୍ରତିବାଦ ଭିତରେ ସେହି ଛକରୁ ଗୋଟାଏ ଚିତ୍କାର ମିଳେଇଗଲା ଦୂରକୁ ଧପ୍ ଧପ୍ ଦୌଡ଼ି ପଳାଇଲେ କେତେଜଣ ଦୁର୍ବୃତ୍ତ ଭିନ୍ନ ଭିନ୍ନ ଦିଗରେ କେହି ସାହାଯ୍ୟ କରିବାକୁ ଆଗେଇ ଆସିଲେନି ସବୁଦିନ ପରି ନିଷ୍କ୍ରିୟ ନିର୍ଲିପ୍ତ ସହର ଯୋଗନିଷ୍ଠ ନିରବ ଦର୍ଶକ ସେହି ରାତିରେ ଆଉ ଗୋଟାଏ ବିଭତ୍ସ ଘଟଣା ଘଟିଗଲା କଣଧର୍ଷଣ ସହର ଚେଇଁ ଉଠିଲା ପ୍ରତିବାଦରେ ନୁହେଁ କୌତୁହଳରେ କିଏ କାହା ଉପରେ ଘଟିଗଲା ଏଇ ଅଭାବିତ ଘଟଣା କିଏ ଅପରାଧୀ କିଏ ଭାଗ୍ୟ ହିଁ ନା ନିଜ ନିଜ ପୁଅମାନେ ରାତିରେ ଘରକୁ ଫେରିଆସିଛନ୍ତି ମାତ୍ର ଫେରିନି ସୁଶୀଲ ସେହି କୁଖ୍ୟାତ ଛକର ନାୟକ ସୁରେଖାର ମଧ୍ୟ ପତ୍ତା ନାହିଁ ତେବେ ପୁଣି ଥରେ ସମ୍ଭବତଃ ସୁରେଖା ଉପରେ ସେହି ନାରକୀୟ ଘଟଣାଟି ଘଟିଗଲା ସୁରେଖା ବାରମ୍ବାର ସେମାନଙ୍କ ନାମରେ ଅଭିଯୋଗ କରୁଥିବାରୁ ଛକର ନେତା ସୁଶୀଲ ଉତ୍ତ୍ୟକ୍ତ ହୋଇ ଘୋଷଣା କରୁଥିଲା ସେ ଯେ ସେ ସୁରେଖାକୁ ଛାଡ଼ିବ ନାହିଁ ଥରେ ଆସାମୀକୁ ମାମୁଁ ଘର ଦେଖାଇ ଦେବ ଦେଖାଇ ସୁରେଖାର ଗର୍ବ ବଢ଼ିଯାଇଛି ମାତ୍ର ସୁଶୀଲକୁ ହାଜତରେ ଭର୍ତ୍ତି କରିବାର ସାଧ୍ୟ କାହାରି ନାହିଁ ବୋଲି ସୁଶିଲ୍ ସୁରେଖାକୁ ଜଣାଇଦେବ ଦରକାର ହେଲେ ସୁରେଖାକୁ ଧର୍ଷଣ ପରେ ତେବେ କ'ଣ ସୁରେଖାକୁ ହତ୍ୟା କରି ସୁଶୀଲ ଫେରାର୍ ହୋଇଯାଇଛି କିନ୍ତୁ ସୁରେଖା ତା ପରଦିନ ସ୍ୱାଭାବିକ ଭଙ୍ଗୀରେ ଫାଣ୍ଡିଆଡ଼େ ଯାଉଥିବାର ଦେଖାଗଲା ରକ୍ଷା ସୁରେଖା ଉପରେ ହିଁ ପୁନର୍ବାର ଏଭଳି କାଣ୍ଡ ଗଠିତ ହୋଇଛି ତେଣୁ କ୍ଷତି ନାହିଁ ଅନ୍ୟମାନଙ୍କ ଉପରେ ଘଟିତ ହୋଇଥିଲେ ସେମାନଙ୍କର ଭବିଷ୍ୟତ ମୂଳପୋଛ ହୋଇଯାଇଥାନ୍ତା ସୁରେଖାର ଭବିଷ୍ୟତ ତ ଯାଇଥିଲା ତେଣୁ ଦୁର୍ଭାଗ୍ୟଟା ତାର ଉପରେ କଟିଯାଇ ଏକରକମ ଭଲ ହେଲା ସୁରକ୍ଷାର ବି ଲାଜସମ୍ଭ୍ରମ ନାହିଁ ବାରମ୍ବାର ତାହାରି ଉପରେ ହିଁ ଏ କାଣ୍ଡ ଘଟିତ ହେଉଛି ର ଅର୍ଥ ଏପରି ମଧ୍ୟ ହୋଇପାରେ ଯେ ସୁରକ୍ଷା ସ୍ୱ ଇଚ୍ଛାରେ ଏ ପରିସ୍ଥିତିରେ ନିଜକୁ ପକାଉଛି ଏବଂ ପରେ ଅଭିଯୋଗ କରି ନିଜର ନିର୍ଦ୍ଦୋଷ ପଣିବାକୁ ସାବ୍ୟସ୍ତ କରିବାକୁ ଚେଷ୍ଟା କରୁଛି ସୁରକ୍ଷାକୁ ଦେଖୁ ଦେଖୁ ଫାଣ୍ଡି ବାବୁ ଭ୍ରୁକୁଞ୍ଚାଇ ଉଠିବାର ଉପକ୍ରମ କଲେ ଗତ ଥର ଥାନା ବାବୁ ସୁରକ୍ଷାକୁ ସାହାଯ୍ୟ କରିବାକୁ ଯାଇ ବେଶ୍ କ୍ଷତିଗ୍ରସ୍ତ ହୋଇଛନ୍ତି ପୁନର୍ବାର ସେହି ଘଟଣାର ପୁନରାବୃତ୍ତି ହେବାକୁ ଯାଉଛି ଥାନା ବାବୁ ବିତସ୍ପୃହ ଭାବରେ କହିଲେ ସହରରେ କ'ଣ ଆଉ କିଛି ଅପରାଧ ଘଟୁନାହିଁ ଯେ ଆମେ ଏମିତି ଗୁଡ଼ାଏ ବାଜ୍ୟ କଥାକୁ ନେଇ ଘଣ୍ଟା ଚକଟା କରିବାକୁ ଚାହିଁ ବସିଛୁ ଘଣ୍ଟା ଚକଟା କରିବା ଆବଶ୍ୟକ ନାହିଁ ଆସାମୀ ଯେତେବେଳେ ହାଜିର ସେତେବେଳେ ଆପଣଙ୍କର କାମ କେବଳ ସ୍ୱୀକାରୋକ୍ତି ଲିପିବଦ୍ଧ କରି ଉଚିତ କାର୍ଯ୍ୟାନୁଷ୍ଠାନ କରିବା କିନ୍ତୁ ଆସାମୀ ତ ଫେରାର ହୋଇଯାଇଛି ଗତରାତିରୁ ସୁଶୀଲପତ୍ୟ ନାହିଁ ଥାନା ବାବୁ ଆଗୁଆ କହି ପକାଇଲେ ସୁରେଖା ନିର୍ଲିପ୍ତ ସ୍ୱରରେ କହିଲା ବିଚରା ସୁଶୀଲ ଭୋଲା କାହିଁକି ଅପରାଧୀ ହେବ ସୁଶୀଲ ତ ବି ଡାକ୍ତରଖାନାରେ ଡାକ୍ତର ମାଇନା ପରେ ତାକୁ ଆପଣ ଜେରା କରି ସତ୍ୟାସତ୍ୟ ଜାଣିପାରିବେ ମୋର ସହାୟିକାମାନେ ସାକ୍ଷୀ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ଥାନା ବାବୁ କିଛି ବୁଝିନପାରି ଅବାକ୍ ହୋଇ ଚାହିଁ ରହିଲେ ସୁରେଖା ନମ୍ନି ପତିତା ନାରୀଟିକୁ ସୁରେଖା ସ୍ପଷ୍ଟ ଭାବରେ ଘୋଷଣା କଲା ହଁ ମୁଁ ହେଉଛି ଏ ଘଟଣାର ମୁଖ୍ୟ ଆସାମୀ ଗତ ରାତିରେ ସୁଶୀଲ ଉପରେ ଆମେ କେତେଜଣ ତରୁଣୀ ମିଶି ବଳାତ୍କାର ଓ ପାଶବିକ ଅତ୍ୟାଚାର କରିଛୁ ଆମେମାନେ ବହୁ ସଂଖ୍ୟାରେ ଥିବାରୁ ସୁଶୀଲର ଦଳ ଛତ୍ରଭଙ୍ଗ ଦେଇ ପଳାଇଥିଲେ ବିଚରା ସୁଶୀଲ ଆମ ହାବୁଡ଼ାରେ ପଡ଼ି ପଞ୍ଚାୟବ ଚିତ୍କାର କଲେ ମଧ୍ୟ କେହି ତାକୁ ସାହାପାକ୍ଷ ହୋଇନଥିଲେ ସୁଶୀଲକୁ ଆମେ ଡାକ୍ତରଖାନାରେ ପକାଇ ଦେଇ ଆସିଛୁ ଯାଆନ୍ତୁ ତା'ଠୁ ଜମାନ ମନ୍ଦି ନେବେ ଏବଂ ମୋତେ ଗିରଫ କରନ୍ତୁ ମୁଁ ସୁଶୀଲକୁ ଧର୍ଷଣ କରିଛି ମୁଣ୍ଡ ଲଜ୍ଜାରେ ତଳକୁ ହୋଇଯାଇଥିଲା ମାତ୍ର ସୁରେଖା ସହ ଗର୍ବେ ଠିଆ ହୋଇଥିଲା କିମ୍ବଦନ୍ତୀର ନାୟିକା ଭଳି ଛେ ଛେ ନାରୀ ଦ୍ୱାରା ପାଶବିକ ଅତ୍ୟାଚାର ପାଶବିକ ଅତ୍ୟାଚାର ସୃଷ୍ଟି ଆରମ୍ଭ କାଳରୁ କେବଳ ପୁରୁଷର ଏକଚାଟିଆ ଅଧିକାର ହୋଇ ଆସିଛି କଳିଯୁଗର ଏ କି ବିପରୀତ ରୀତି ପ୍ରତ୍ୟେକ କ୍ଷେତ୍ରରେ ନାରୀ ନିଜକୁ ପୁରୁଷ ସହ ସମାନ ଭାବିବ ବୋଲି ପାଶବିକ ଅତ୍ୟାଚାର କ୍ଷେତ୍ରରେ ମଧ୍ୟ ସୃଷ୍ଟିର ପ୍ରଳୟ ମୁହୂର୍ତ୍ତ କ'ଣ ତେବେ ଉପସ୍ଥିତ ଥାନା ଆମଙ୍କ ଅବସ୍ଥା ଅନୁମାନ କରି ସୁରେଖା ଶାନ୍ତ ସ୍ୱରରେ କହିଲା ମାନବିକ କାର୍ଯ୍ୟ କରି ଯେତେବେଳେ ମାନବିକ ଅଧିକାରରୁ ମଣିଷ ବଞ୍ଚିତ ହୁଏ ସେତେବେଳେ ବାସ୍ତବିକ କାର୍ଯ୍ୟ କରି ଅଧିକାର ଛଡ଼ାଇ ନେବାକୁ ଚେଷ୍ଟା କରେ ମୁଁ ତାହା ହିଁ କରିଛି ନାରୀ ମଧ୍ୟ ମଣିଷ ଏ କଥା ଆପଣ କ'ଣ ଅସ୍ୱୀକାର କରିବେ ଥାନା ହେବ ନିରୁତ୍ତର ସୁଶୀଲ ପ୍ରଥମେ ପ୍ରଥମେ କଥାଟାକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରି ଉଡ଼ାଇ ଦେବାକୁ ବସିଥିଲା ମାତ୍ର ଡାକ୍ତରଙ୍କ ରିପୋର୍ଟ ପ୍ରକାଶ ପାଇବା ପରେ ସତ୍ୟ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲା ନ୍ୟାୟାଳୟରେ ସୁଶୀଲଙ୍କୁ ନ୍ୟାୟ ମିଳିଥିଲା ଏବଂ ସୁରେଖାକୁ ସଜ୍ଜା ହୋଇଯାଇଥିବାରୁ ସେ ଜେଲ୍ ଫାଟକ ଭିତରେ ଲୋକଲୋଚନ ଅନ୍ତରାଳରେ ନିର୍ବିଘ୍ନରେ ବଞ୍ଚୁଥିଲା ସୁରେଖାର ଅପରାଧ ପ୍ରମାଣିତ ହେବା ପରେ ସୁଶୀଲ ଫେରାର ହୋଇଯାଇଥିବାରୁ ତା'ର ଦଳ ମଧ୍ୟ ହତଚ୍ଛା ହୋଇ ସହରର ସେହି ଛକରେ ଆଉ ଦିଶୁନଥିଲେ ତେଣୁ ଯୋଗାଶ୍ରମର ଛାତ୍ରୀମାନେ ସଞ୍ଜବେଳେ ନିର୍ବିଘ୍ନରେ ସେହି ରାସ୍ତା ଦେଇ ଘରକୁ ଫେରୁଥିଲେ ନ୍ୟାୟ ପାଇବା ପରେ ସୁଶୀଲ କାହିଁକି ଫେରାର ହୋଇଯାଇ ଲୋକଚକ୍ଷୁ ଅନ୍ତରାଳରେ ରହିଛି ଓ ନିଜ ଇଚ୍ଛାରେ ଅଜ୍ଞାତବାସ ଭୋଗୁଛି ସେହି ସମ୍ପର୍କରେ ସମାଜ ବିଜ୍ଞାନୀମାନଙ୍କୁ ଗବେଷଣାର ବିଷୟଟିଏ ମିଳିଯାଇଥିଲା जुगे जुगे अपराधी फेरार हुए, मात्र अत्याचारित निर्दोष लोक फेरार जिवा। समाज विज्ञानी मैले निश्चित भावना चिन्तार खोरक जगाइला